କୁଠ ବାପ ରାମକୃଷ୍ଣ, ଆଜି ତୁମେ ବୀର ବେଶରେ ସଜିତ କରି କୁଆଡ଼େ ଯିବା ପାଇଁ ବାହାରିଛ? ବାପ କେଳି ଯିବାକୁ ବାହାରିଛ? ମା, ଆଜି ଆମେ ମଥୁରାକୁ ଯାଉଛୁ। ମା, ମଥୁରାକୁ ଯାଉଛୁ। ମଥୁରା ଯିବ? ହଁ ମା। ଏ ମା, ମଥୁରା କାହିଁକି ଯିବ? ବାପ, ମଥୁରା ପରା ତମର ପରମ ଶତ୍ରୁ କଂସ ଅଛନ୍ତି, ସେଠାରେ ଗଲେ ତୁମକୁ ମାରିଦେବ। ବାପ ଛାଡ଼ିବି ନିଧନ।
ହଂସ ମାମୁ ପଛନ୍ଦ କପଟ କରି ଆମକୁ ଡକାଇଛି, ତାହେଲେ ତାର ଅକାଳ ମରଣ ହବ ମା, ଆମକୁ ଶୁଭରେ ମେଲାଡ଼ି କର, ଆଉ ମନା କରନି। ଆଚ୍ଛା ଆଚ୍ଛା ରାମକୃଷ୍ଣ, ତୁମେ ତ ମଥୁରା ଯିବାକୁ ଜିଦ୍ କଲଣି, ତେବେ ଯାଅ, କିନ୍ତୁ ଦୁଇ ଭାଇ ସାଙ୍ଗ ଛାଡ଼ି ନହେବ ଅଲଗା, ଏକା ସାଙ୍ଗେ ଯାତ୍ରା ଦେଖି ଫେରିକି ଆସିବ। ହଉ ମା, ତେବେ ଚାଲନ୍ତୁ, ବାପାଙ୍କୁ ମେଲାଡ଼ି ମାଗି ଆସନ୍ତା ସକାଳେ।